ଭାଙ୍ଗିଲା ପୋଖରୀ ବନ୍ଧ 101 ଏକର ଚାଷ ଜମି ଜଳମଗ୍ନ। ଅରଖବାହାଳି ପୋଖରୀରେ 40 ଫୁଟର ଘାଇ ସୃଷ୍ଟି ହୋଇ 101 ଏକର ଚାଷ ଜମି ଜଳମଗ୍ନ ହେବାରୁ ଚିନ୍ତାରେ ଚାଷୀ। ବର୍ଷକର ଫସଲରେ ପାଣି ମାଡ଼ିଯିବାରୁ ଆଶା ଆଶଙ୍କାରେ ଚାଷୀ। ଏହାସହ ପଞ୍ଚାୟତ ପୋଖରୀରେ ରେଙ୍ଗାଳି ଜଳ ମିଶିବାରୁ ଧୀରେ ଧୀରେ ଘାଇ ସୃଷ୍ଟି ହୋଇ ବନ୍ଧଟି ଭାଙ୍ଗି ଯାଇଥିବା ସୂଚନା ମିଳିଛି। ମାଛ ଚାଷ ପାଇଁ ନିଲାମ ନେଇଥିବା ଚାଷୀର ବନ୍ଧ ଭାଙ୍ଗିଯିବା ଯୋଗୁଁ ବହୁତ କ୍ଷତି ସହୁଛି। ପୋଖରୀ ଚାରିପାର୍ଶ୍ୱରେ ଜଳମଗ୍ନ କାରଣରୁ ପୋଖରୀ ବନ୍ଧ ବାନ୍ଧିବା ଏବେ ସମ୍ଭବପର ହେଉନଥିବା ସ୍ଥାନୀୟ ସରପଞ୍ଚ ପ୍ରକାଶ କରିଛନ୍ତି।